ଶୁଣନ୍ତୁ ଟିକେ କଥା ହେବା। କଥାରେ ଅଛି ଝୁରି ହେଉଛି ଦିନ କାଳ, ମନ ଖୋଜୁଛି ସେକାଳ ପଖାଳ। ଓଡ଼ିଆମାନେ ଯେଉଁଠି ବି ଥାଆନ୍ତୁ ପଖାଳ ପ୍ରତି ସବୁବେଳେ ରହିଆସିଛି ସେମାନଙ୍କର ଆକର୍ଷଣ। ଗାଁ ଲୋକଙ୍କର ଖାଦ୍ୟ ପଖାଳ, କିନ୍ତୁ ଏବେ ମହକୁଛି ଝୁମ୍ପୁଡ଼ିରୁ ତାରକା ହୋଟେଲ ପର୍ଯ୍ୟନ୍ତ। ପଖାଳ କିଛି ଭାତ, କିଛି ପେଜ, କିଛି ପାଣି ନୁହେଁ ମ, ଏହା ଗୋଟେ ଜାତିର ପରିଚୟ। ଗାଁରେ ଯେତିକି ଚାହିଦା ସହରରେ ସେତିକି ଆଗ୍ରହ। ପ୍ରଭୁ ଜଗନ୍ନାଥଙ୍କ ପ୍ରିୟ ହେଉଛି ପଖାଳ। ଶ୍ରୀମନ୍ଦିରରେ ଟଙ୍କ ତୋରାଣି ପାଇ ଏହାର ପ୍ରମାଣ। ବିଶେଷ କରି ପଖାଳ ସାଙ୍ଗରେ ବଢ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଛୁଇଁ ଭଜା, ଟମାଟୋ, ବାଇଗଣ, ଜହ୍ନି, ଭେଣ୍ଡି ପୋଡ଼ାପୋଡ଼ି, ଚକଟା, ମାଛ ଭଜା, ଏତିକି ହେଇଗଲେ ଜମିଥାଏ ପଖାଳ ଖାଇବାର ମଜା। ଆଜି ସମସ୍ତଙ୍କୁ ପସନ୍ଦ ଆସିଲା ଭଳିଆ ପଖାଳର ପାର୍ଶ୍ୱବ୍ୟଞ୍ଜନ ପ୍ରସ୍ତୁତ କରୁଛି। ସେଥିପାଇଁ ପ୍ରଥମେ ଆଳୁକୁ ସିଝେଇ ତୋରାଣୀରେ ଆମ୍ବୁଲ ଖଣ୍ଡେ ପକାଇ ଶୁଖିଲା ଲଙ୍କା, ଭଜା ବଢ଼ି, ସ୍ୱାଦ ଅନୁସାରେ ଟିକେ ଲୁଣ ଦେଇ ଚକଟା ଚକଟି କରିଦେଉଛି। ଏବେ କିଛି କଟା କାକୁଡ଼ିକୁ ସେଥିରେ ଚକଟି ଧାପେ ସୋରିଷ ତେଲ ଦେଲି ବୁଲେଇ, ତ ବାସ୍ ଏବେ ଆମର ରେଡ଼ି ହେଇଗଲା ଆଳୁ ଚକଟା। ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓ ଭଲ ଲାଗିଲା।